ଅନ୍ତଃପକ୍ଷ ଧାର୍ମିକ ପ୍ରସଙ୍ଗ ତାର ଗୋଟେ କାରଣ ନ ହେଉ ଯେଉଁ ଶାନ୍ତି ବଜାୟ ରହିଛି ଦୀର୍ଘ ଚବିଶ ବର୍ଷ ହେଲା ସିଏ ଥିଲା ଏବଂ ତାହା ଯେମିତି ବିପନ୍ନ ନ ହେଉ ସେଥିପ୍ରତି ନୂଆ ସରକାର ଧ୍ୟାନ ଦେବା ଦରକାର କନ୍ଧମାଳ ସେ ସମ୍ପର୍କରେ ମୁଁ ମୁଁ ଏ ଯେହେତୁ ଏ ଗୋଟିଏ ସେନ୍ସିଟିଭ୍ ବିଷୟ ଇଏ ମଧ୍ୟ କୋର୍ଟର ବିଚାରାଧୀନ ଥିଲା ତେଣୁ ସେ ସମ୍ପର୍କରେ ଯିଏ ବି ହୁଅନ୍ତୁ ମତ ଦିଅନ୍ତୁ ଯେଉଁ ଦଳର ହୁଅନ୍ତୁ ଟିକେ ଭାବିଛନ୍ତି ମତ ରଖିବା ଉଚିତ ଏକଥା ସେମାନେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଏବଂ ଅନ୍ତଃପକ୍ଷେ ଏକ କୌଣସି ଗୋଟିଏ ପ୍ରସଙ୍ଗ କରିକିରି ପୁଣି ଯେଉଁ ଶାନ୍ତିପୂର୍ଣ୍ଣ ସଦ୍ଭାବ ରହିଛି ତାକୁ ଉତ୍ତେଜନା ସୃଷ୍ଟି କରିବା କାହା ସେ ଦେଉରୁ ଅନ୍ୟମାନେ ଖାନ୍ଦୁଅନ୍ତୁ ପୂର୍ବତନ କଳିଙ୍ଗ ଉତ୍କଳ ଆମର ଏଠି ସଦାବେଳେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିଛି ଆପଣ ବିଭିନ୍ନ ଯେଉଁ ଆସିଛନ୍ତି ସମ୍ରାଟ ଅଶୋକ ଏଠି ଆସି ହିଂସା ପ୍ରତ୍ୟାଗ କରି ବୌଦ୍ଧ ଧର୍ମ ପ୍ରଚାର କରିଥିଲେ ଖାରବେଳଙ୍କ ସମୟରେ ଜୈନ ଧର୍ମ ପ୍ରଚାର ହୋଇଥିଲା ସନାତନ ଧର୍ମ ହିନ୍ଦୁ ଧର୍ମ ମଧ୍ୟ ଏଠି ରହିଛି ଏବଂ ଯେଉଁ ଆମର ମନ୍ଦିର ମାଳିନୀ ସହର ଏବଂ ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ତେଣୁ ବିଭିନ୍ନ ଧର୍ମାବଲମ୍ବୀ ଧର୍ମାବଲମ୍ବୀମାନେ ବିଭିନ୍ନ ମତବାଦରେ ବିଶ୍ୱାସ ରଖୁଥିବା ଲୋକମାନେ ସଦାବେଳେ ଶାନ୍ତିପୂର୍ଣ୍ଣ ସହାୟସ୍ଥାନ ରହିଛନ୍ତି ଆପଣ ନିଜେ ଦେଖନ୍ତୁ ଯେ ଯେତେବେଳେ କେଉଁଠି ନା କେଉଁଠି କିଛି ଏଭଳି ଲୋକଙ୍କ ମନରେ ରଖିବା ବିଶ୍ୱାସ ଜନ୍ମାଇବା ଆସ୍ଥା ରଖିବା ଯେ ସେମାନେ ସୁରକ୍ଷିତ ଅଛନ୍ତି ଅନ୍ତର୍ପକ୍ଷେ ଧାର୍ମିକ ପ୍ରସଙ୍ଗ ତାର ଗୋଟେ କାରଣ ନ ହେଉ ଯେଉଁ ଶାନ୍ତି ବଜାୟ ରହିଛି ଦୀର୍ଘ ଚବିଶ ବର୍ଷ ହେଲା ସିଏ ଥିଲା ଏବଂ ତାହା ଯେମିତି ବିପନ୍ନ ନ ହେଉ ସେଥିପ୍ରତି ନୂଆ ସରକାର ଧ୍ୟାନ ଦେବା ଦରକାର